ଆଜ୍ଞା, ଜଗତସିଂହପୁରର ଜଣେ ଟାଣୁଆ MLA ଅଛନ୍ତି, ଆଉ ତାଙ୍କ ଏରିଆରେ ରାସ୍ତାକୁ ନେଇ ଏତିକି ଆକା କମ୍ପ୍ଲେନ୍ ହେଲା ଯେ ମାତ୍ର ଲୋକମାନେ ପୁରା ଉଠାଇ ବସେଇ ଦେଲେନି। ଏବେ ପାଖକୁ ଇଲେକ୍ସନଟା ଆସୁଛି, ଯଦି ଏବେ ଲୋକମାନଙ୍କର କଥା ନ ଶୁଣିବା ମାତ୍ର ଲୋକମାନେ କିସ ହେବେ ଆପଣ ଜାଣିଛନ୍ତି। ଆଜ୍ଞା, ପ୍ରଶାନ୍ତ ମୁଦୁଲି ଆଜ୍ଞା ଏତେ ବଡ଼ ଟାଣୁଆ MLA, ଆଉ ତାଙ୍କ ଗାଁର ରାସ୍ତା ଇମିତି ସେମିତିଆ ହବ କିଏ? ପୁରା ଚୋଖା ମାର୍କା ଚାଙ୍ଗା ମାର୍କା ଗୋଟେ କୋଟି ଟଙ୍କାର ସୁମୋଟ ଲାଗିଛି, ଚଏନ୍ ବି ଉଠିଯାଇଛି, ଦେଖୁନାହାନ୍ତି। ଆପଣ ଏବେ ଭାବିବେ କିଅଣ ଏଡ଼େ ସୁନ୍ଦରୀ ରାସ୍ତାଟା ଏମିତି କିଅଣ ହେଲା। ଆଜ୍ଞା, ହବନି କେମିତି, ଯଦି ଭାବନ୍ତୁ ପିଚୁ ମୁଁ ଦେଖି ଯେ ମୁଁ ଯେତିକି ଆକା ଭୁଲ ନ ହେଇଥିବି, ସେ ରେ ମରମ ପଡ଼ିଆର, ତାପରେ ସେ ଯୋଉ ଚିପ୍ସ ପଡ଼ିଆର, ତାପରେ ପୁଣି ରୋଲ ଚାଲିର, ତାପରେ ପୁଣି ପାଣି ପଡ଼ିଆର, ତାପରେ କେତେ କେତେ ହେଇ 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 ତାପରେ ହେଲେ ମାତ୍ର ଲାଷ୍ଟକୁ ମଧ୍ୟ ପଡ଼ିଆର ପିଚୁ। ଆଉ ରାତାରାତି କେଉଁ ଡାଡ଼ି ହଜାର 14 ପୁରୁଷରେ କିଏ ରାସ୍ତା କାମ କରିଥିଲା? ଗୋଟେ କୋଟି ଟଙ୍କାର ରାସ୍ତା କାମ ବିନା ଧୂଳି ଉଡ଼ରେ ଆକା ପିଚୁ ପକାଇ ଦେଉଛି। ଏବେ ମୋତେ ଲାଗୁଛି ଏମାନଙ୍କର ଏବେ ଗୋଟେ ପର୍ବ ଚାଲିଛି। ପୂର୍ବ ଏପିସୋଡ଼ରେ ବି ଆପଣଙ୍କୁ ମୁଁ ଦେଖାଇଥିଲି ଯେ ଆଉ ଗୋଟେ ଜାଗାରେ କେମିତି ରାତିରେ ସେ ଧୂଳି ବି ଉଡ଼େଇ ନାହାନ୍ତି, ପାଣି ମୁଣ୍ଡରେ ପକେଇ ନାହାନ୍ତି, ସେଇଠି ପିଚୁ ଚଢ଼ାଇ ଦେଇଛନ୍ତି, ଲୋକମାନେ ବେଲଚା ଧରିକି ଏମିତି କରିଦେଲେ। ଆଉ ଏଠି ଲୋକମାନେ ବେଲଚା ବି ଧରିବାକୁ ପଡ଼ୁନି, ଏମିତି ଧରିଲେ ହେଲେ କେକ୍ ମାତ୍ର ପୁରା ବାହାରି ପଡ଼ୁଛି ବାର୍ଥଡେ କେକ୍ ଭଳିଆ, ବୁଝିପାରୁଛନ୍ତି? ମୁଁ ବୁଝିପାରୁନି, ପୂର୍ବରୁ ଏକା ତ କାମ କରୁନାହାନ୍ତି, ତାଇଁରେ କମ୍ପ୍ଲେନ୍ କଲେ ରାତାରାତି ଗୋଟେ କୋଟି ଟଙ୍କାର କାମ ଏମିତିଆ କରୁଛନ୍ତି ଯେ ଇମି ଯଦି କିଏ ଗୋଟେ ଫ୍ଲାଇଂ କିସ୍ଟେ ଦେଇଦେବ ରାସ୍ତା ଉପରକୁ ପଳେଇବ, ଦେଖୁନାହାନ୍ତି କି ଅବସ୍ଥା ରାସ୍ତାର। ଆଜ୍ଞା, ଆମର ପ୍ରଶାନ୍ତ ମୁଦୁଲି ସାର୍ ଆଉ ଆମର ସୁଶାନ୍ତ ସିଂ ସାର୍, ହଁ ଶ୍ରମ ମନ୍ତ୍ରୀ, ଆଉ ତାଇଁରେ ଠିକାଦାର ସାର୍, ମିଲି ଭଗତରେ ପୁରା ଗୁଲୁ ଗୁଲୁ କରିକି ରାସ୍ତାର ସବୁ ପଇସା ଚଳୁ କରିଦେଇଛନ୍ତି। ଆଉ ରାସ୍ତାରେ କ'ଣଟା ଥିବ ଯେ ସେଇଟାରେ ଲୋକମାନେ ଚାଲିକି ଯିବେ? ଲୋକମାନେ ଏବେ ଯେଉଁ ରେଟ୍ରେ ତାତିକି ଅଛନ୍ତି, କିଅଣ କିଅଣ କରିବେ ତାର ଠିକ୍ ଠିକଣା ନାହିଁ। ଆଜ୍ଞା ସାର୍, ଯେତିକି କରିଥିଲେ 21 ବର୍ଷ ହେଲାଣି ଲୋକମାନେ ଦେଖୁଛନ୍ତି, ବୁଝିପାରୁଛନ୍ତି? ଏବେ ଆଗକୁ ପୁଣି ଏକ୍ଜାମ୍ ଦେବାର ଟାଇମ୍ଟା ଅଛି, ଆଟ୍ଲିଷ୍ଟ ଏକ୍ଜାମ୍ ଦେବା ଟାଇମ୍ରେ ତ କପି କରନ୍ତୁନି, ଆଉ ଯଦି ବି କପି କରୁଛନ୍ତି ଟିକେ ଦେଖି ଚାହିଁକି କରନ୍ତୁ, ବୁଝିପାରୁଛନ୍ତି? ଜାଗ୍ରତରେ କରନ୍ତୁ, ନହେଲେ ଲୋକମାନେ ଏମିତି ଅବସ୍ଥା କରିବେ ଯେ କାହା ଆଗରେ ଦେଖେଇ ପାରିବେନି, ଏମିତି ସାଉଣ୍ଡ ବି ହବନି। ଏବେ ସେ ଭାଇନେ କ'ଣ କହୁଛନ୍ତି ଶୁଣନ୍ତୁ। ଏମିତି ଅନେକ ଯାହାର ଯେଉଁ ରାସ୍ତା ଗୁଡ଼ାକ RD ଡିପାର୍ଟମେଣ୍ଟ ଅଣ୍ଡର୍ରେ ଆସୁଛି, ତାହା ତାଙ୍କ କର୍ମୀଙ୍କୁ ବଞ୍ଚାଇବା ପାଇଁ ଏବଂ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କି କଣ୍ଟ୍ରାକ୍ଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରାଯାଉଛି, ଲୋକମାନଙ୍କର ଯାତାୟତ ପାଇଁ ନୁହେଁ। କଂଗ୍ରେସ ପକ୍ଷରୁ ଦାବି ରହୁଛି ଯେ ତୁରନ୍ତ ଉକ୍ତ କାର୍ଯ୍ୟକୁ ଆଉ ଥରେ ଯଦି କାର୍ଯ୍ୟ ନ କରାଯାଏ ତାହେଲେ ଆଗାମୀ ଦିନରେ RDFPC ଘେରାଉ କରାଯିବ। ଆଜ୍ଞା, ଏ ଜାଗାଟା ହେଉଛି ଜଗତସିଂହପୁର ଜିଲ୍ଲା ବାଲିସାହିରୁ ନଛିପୁର ପର୍ଯ୍ୟନ୍ତ, ପାଖାପାଖି 2ରୁ ଟିକେ ଅଧିକ କିଲୋମିଟର ଖଣ୍ଡେ ହେବ, ସେ ପର୍ଯ୍ୟନ୍ତ ଆକା ନମ୍ବିଛି। ଆଉ ସେତିକି ରାସ୍ତା ଏମାନେ ରାତାରାତି ବନେଇ ଦେଇଛନ୍ତି, ଆଉ ଯେଉଁଥିପାଇଁ କି ସ୍ଥାନୀୟ ଲୋକମାନେ କେମିତି ରାଗୁଛନ୍ତି ଆପଣ ଦେଖିଛନ୍ତି। ଏବେ ଭାଇନା କହିଲେଣି ଘେରାଉ କରିବି, ଭାଇ ଘେରାଉ କର କି ଯାହା କର, ମାତ୍ର କାମ ହବା ଦରକାର, ହେଲା, ବୁଝିଲେ ନା? ଏବେ ଆପଣ ଆପଣଙ୍କ କଥା କହିଦେଲେ, ଏବେ ମୋର ଡ୍ୟୁଟି ମୁଁ ସାରିଦେଲି, ମୁଁ ଏବେ ସାର୍ଙ୍କୁ କହିଦେଲି, ସାର୍ ବି ଜାଣିଛନ୍ତି ସେ ଭୁଲ ଭାଲ କାମ କରିଛନ୍ତି, ସାର୍ ଟିକେ ସୁଧୁରି ଯାଆନ୍ତୁ, ଟିକେ ରାସ୍ତା ଭଲ ବନେଇ ଦିଅନ୍ତୁ, ନହେଲେ ହେଇ ମୁଁ ସେ କ'ଣ କହିଲେଣି ସେଇଟା ଆକା କରିଦେବେ। ପ୍ରଭାବଶାଳୀ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଏରିଆ କଣ୍ଟିଲୋ ପଞ୍ଚାୟତ ପାଲିସାହି ଇଚ୍ଛାପୁର ଯେଉଁ ରାସ୍ତା, ଯିଏକି ଯେଉଁଦିନ କାମ ହେଲା ତା ପରଦିନ ଦେଖିଲା ବେଳକୁ ସେ ଫୋଡ଼ା ଫୋଡ଼ା ହେଇକିରି ଉଠୁଛି, ଏ ବହୁତ ନିନ୍ଦନୀୟ କଥା। ଆମେ ଏଇଟା ଜଣାଉଛୁ ଯେ ଏହାର ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରି ଏହାର ଠିକ୍ ବାଟରେ
जदि अनुसंधान करा से कार्य ठीक है कि नहीं आउ जी टंका खर्च हो सरकार से साधारण लोकंर आर हिसाब दवा दरकार विजु जनता दल हेड़े आउ जड़े आम बीजेपी आज्ञा बैड देखते कौन कहते शुणु नवीन बाबूंकर वोट बैंक डैमेज हो सारी से जानते तेणु से बचापी से केवल निम्नमान काम कर सरकारी तहबिल लुट करी निर्वाचन पांठि संग्रह व्यस्त नछिपुर बालीसाही काम तार उदाहरण मात्र घटनार उच्चस्तरीय तदंत हो अपराधी विरुद्ध कठोर कार्यानुष्ठान हो पूरा पैसा पुणी थे संपूर्ण भाव में नुआ कम हो ये दावी भारतीय जनता पार्टी आज्ञा ये पीसी कारबार सब चल आम जानचु आ सार कहते पुणी हिसाब हिसाब सार मगुचर चोर घर खाई खटुली खाई ठाकुर को बिकी देवा नक सीए भाई जमी खाई सब हिसाब पूरा धरेदे जो काल आका माग मात्र से दिन सीए पूरा टाइम नहीं जा आज्ञा तदंत चलचे आम टे समय लोड़ा मात्र आम समय दे दिटा जाए कहीदेव इमित हिसाब पत्र काटिके आणवे बोपाल किसी टेर पाइवनि से जना थ रास्ता कम लगी किंतु आम एका जाने रास्ता कम लगी ना ये पीसी कारबार हो किए से निज निज भर मधुचंद्रिका करी चलू कर सब आज्ञा आम जानचु सब कथार यहाँ गोटे कथे उपनीत है आज्ञा एम एल ए सार हूँ कि मंत्री सार हूँ गोटे कथा पूरा गंठी बांधिक रखु एवं जोड़ा बका बुणवे किसी दिन पर सैडा एका काटे बुझे ना।